ନମସ୍କାର ସାଙ୍ଗମାନେ, ଆଜିର ଏକ ନୂଆ ସୁନ୍ଦର ଭିଡ଼ିଓରେ ମୁଁ ବର୍ଷା ଆପଣମାନଙ୍କୁ ସ୍ୱାଗତ ଜଣାଇକି ଆରମ୍ଭ କରୁଛି ଆଜିର ଭିଡ଼ିଓଟି। ସକାଳ ଜଳଖିଆରେ ଆଜି ମୁଁ ମୁଢ଼ି, ମିକ୍ସଚର, ଆଚାର, ତା ସହିତ ନେଇଯାଇଥିଲି ପିଆଜ ଆଉ ଆଳୁଚପ। ମୁଢ଼ି ତ ହେଉଛି ଆମର ବହୁତ ପ୍ରିୟ, କାହିଁକିନା ଆମେ ବାଲେଶ୍ୱର ଆଉ ମୟୂରଭଞ୍ଜର ଲୋକ। ମୁଢ଼ି ହେଉଛି ଆମର ଜୀବନ। ମୁଢ଼ି ଖାଇସାରିଲା ପରେ ସିଧା ଯାଇକି ପହଞ୍ଚି ଯାଇଥିଲି ମୁଁ ରୋଷେଇ ଘରେ। ରୋଷେଇ ଘରେ ପହଞ୍ଚି ଯାଇକି ଆଜି ମୁଁ ବନେଇ ନେଇଥିଲି ମୁଗ ଡାଲି, ପାଳଙ୍ଗ ଶାଗ ଦେଇକି ଡାଲମା। ଶାଗ ତ ପୂର୍ବ ଦିନ ଆସିଥିଲା, ଅଳ୍ପ ଟିକେ ରଖିଦେଇଥିଲି। ଡାଲମା ବନେଇ ସେ ତ ସାରିଥିଲି। ତା ସହିତ ଆଉ ମୁଁ ବନେଇ ନେଇଥିଲି ଟମାଟୋ ଖଟା, ପୋଇ ପତ୍ର ଆଉ ଆଳୁକୁ ମୁଁ ରସୁଣ ଦେଇକି ଟିକେ ଭାଜି ନେଇଥିଲି। ତା ସହିତ ଖୁସି ମା ପାଇଁ ବାଇଗଣ ଭଜା। ସ୍ୱାମୀ ଆସିଲା ପରେ ଆମେ ବସି ଯାଇଥିଲୁ ଖାଇବା ପାଇଁ। ଖାଇସାରିଲା ପରେ ଆମେ ତ ଶୋଇପଡ଼ିଥିଲୁ, ସେ ତାଙ୍କର ବାହାରି ଯାଇଥିଲେ ଡ୍ୟୁଟିକୁ। ଡ୍ୟୁଟିରୁ ଆସିଲା ପରେ ଆମେ ରାତ୍ରି ଭୋଜନରେ ସେମାନଙ୍କ ପାଇଁ ମୁଁ ରୁଟି କରିଥିଲି ଆଉ ମୋ ପାଇଁ ଅଳ୍ପ ଟିକେ ପଖାଳ। ଆଳୁକୁ ସିଝେଇ ନେଇଥିଲି, ଟମାଟୋ ଭାଜି ନେଇଥିଲି, ଲଙ୍କା ଆଉ ପିଆଜ ଦଳି ଦେଇଥିଲି, ତା ସହିତ ଫୁଲ ବଡ଼ା ଆଉ ଆଚାର ଖାଇକି ରାତି ନିଦଟା ବହୁତ ଆରାମସେ ମୋତେ ହେଇଯାଇଥିଲା। ଚାଲନ୍ତୁ, ଆଜିର ଭିଡ଼ିଓ ଯଦି ଭଲ ଲାଗିବ ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ହଁ, ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।